গুড বেলা মর্নিং হয়ে গেলা স্টার্ট করে দেবো গুড মর্নিং গুড মর্নিং চাউমিন স্টার্ট করবে ভাই গলা দে মোর চাউমিন তৈরি করিবা হব তা পাই মো পরিয়া কটা চালিছি মানে চাউমিন কেন পানি পড়বা চামটা হয়ে গেল জলদি খাইবা এবং আমার চাউমিন দিয়ে চলছি জলদি হয়ে যা ভাই লোকরা মো চাউমিন রেডি হয়ে গেলা বে চাউমিন খাইবা এবে চাউমিনটা মোর কারণ চাউমিনটা দেখি বেশি ভোক লাগুছিলা মতে পাইলি এবে ভাল লাগুছে ଦେଶ ଖାଇବି କହି ଦେଖନି ତ ଘର ଆଜି ଚିକେନଟା ହବ ଆଜି ଆଜି ଆମର ଛାଡ଼ ଖାଇ ଲଞ୍ଚ ଖାଇଥିବି ତ ଆଜି ଆମର ଚିକେନ ହେଇଛି ଭୋକ ଲାଗିଲାଣି ବେଶୀ ଆକୁ ଦେଖିକି ମୋ ଲଞ୍ଚ ରେଡ଼ି ଏବେ ହେଇଛି 4ଟା ମୁଁ ଶୋଇ ପଡ଼ିଥିଲି ଟିକେ ନିଦରେ ତ 4ଟାରେ ଉଠି ମୁଁ ଚାଉମିନ ରଖିଥିଲି ପୁଣି ଆଧିରେ ଖାଉଛି ମୁଁ କ'ଣ ଗୋଟେ ଖାଉଛି ସେଇଠି ଏଇ ଯେଉଁ ମାଙ୍କଡ଼ ବସିନି ଏଇ ମାଙ୍କଡ଼ ପାଇଁ ଆଜି ମୁଁ ଗାଳି ଶୁଣିବି ମୁଁ ଏବେ ଆମ ଘରକୁ ଆସୁଛି କ'ଣ ଗୋଟେ ଖାଇବା ପାଇଁ ଖାଇ ଦଉଛନ୍ତି ସବୁ ଯା ମାଡ଼ ଖାଇବୁ ଯାଉଛି ନା ନାଇଁ ସେଠି ଗୋଟେ ବସିକି କୁଣ୍ଡେଇଲାଣି ଏ ଯା ମାରିଦେବି ଏଇଥିରେ ମୁଣ୍ଡକୁ ମତେ ଖିଙ୍କାରୁଛୁ ତମେ 3ଟା କାହିଁ ସେଠି ବସିଛ ତମ ପାଇଁ ଆଜି ମୁଁ ଗାଳି ଶୁଣିଛି ଦାନ୍ତ ଦେଖୁଛନ୍ତି ମତେ ଖିଙ୍କାରି ଗୋଡ଼ୁଛନ୍ତି ମୁଁ ଆଜି ଖାଇବାକୁ ଦେଇଥିଲି ମତେ ଖିଙ୍କାରି ଗୋଡ଼େଇଲୁ ଆଉ ଦେବିନି ଗୋଟେ ଝୁଲୁଛି ସେଠି ଖାଇଲା ଖାଇଲା ହେ ଆରେ ଗେଣ୍ଡୁ ଗଛର ପତ୍ରଗୁଡ଼ା ଖାଇଯାଉଛନ୍ତି ଏଗୁଡ଼ାକ ଖାନା ତାକୁ ଖାନା ଉଣ୍ଡୁଛି କ'ଣ ଘର ଭିତରକୁ ପଶିବ ଘରେ ଗୋଟେଟି ଉଣ୍ଡୁଛି ତ ଉଣ୍ଡୁଛି ଉଣ୍ଡୁଛି ମୋତେ ଉଣ୍ଡୁଛି ଦେଖ ଉଣ୍ଡୁଛି ମାଡ଼ ଖାଇବୁ ଯା ସେଡ଼େ ଏ ଗାଡ଼ି ଉପରେ ସେ ଚଢ଼ିଯାଇଛି ତାକୁ ଗାଡ଼ି ଉପରେ ଉଣ୍ଡୁଛି ଆରେ ମାଡ଼ ଖାଇବୁ ଯା ଏ ଖାଇଗଲା ସେ ଗେଣ୍ଡୁ ଗଛଗୁଡ଼ା ଖାଇଗଲାଣି ସେ ସେଠି ଆଉ ଦଳେ ବସିକି ଖାଉଛନ୍ତି ଗେଣ୍ଡୁ ଗଛକୁ ମୋ ଗାମଛାଟା ଯିଏ ଗଲା ନେଇକି ପଳେଇବ ଗଲା ପ୍ରାୟ ଗେଣ୍ଡୁ ଗଛଟା ଖାଇ ହେଉଛନ୍ତି ଖାଉନି ରେ ଖାଉନି ରେ ମାଇଁ ପାଟି କରିବେ ଇଏ ଖାଲି ମତେ ନେଇଛି କହୁଛି କ୍ୟାମେରାରେ କ'ଣ ସୁଟିଂ କରୁଛି ବଚା ପାଟି କର ରୁଲ୍ ଏବେ ହେଇଯାଇଛି ମୁଁ ନଗଲେ ସେ ଖେଳିବେ ନା ଭାଇ ଆସ ସ୍କେଟବୋର୍ଡ ଦିଅନି ତମେ ବି ଆସ ବିଲକୁ ଆସନ୍ତୁ ପିଲା ତାହେଲେ ଯିବା ଆଉ ହଉ ଠିକ୍ ଅଛି ହଉ ଠିକ୍ ଅଛି କ'ଣ କହୁଛୁ ବାବା ହଉ ଗୋଟେ ପାଖ ଖାଲି ଦେହରେ ବଡି ଦେଖିକି ପଳେଇ ଆଇଲା ମୁଁ ତ ଡାକିନି ଠିକ ଅଛି ସେ ବଡି ଦେଖିଲାଣି ମତେ ଆସି ଆରେ ଭାଉ ବୋଲି କୋଉଠି ଥିଲା ପଳେଇଗଲା ଭାଉ ବୋଲି ଆଜି ସାଇକେଲ ଟେକି ଦେଇଥିଲା ବାବା କୋଉଠି କାଇଁ ସରପ୍ରାଇଜ କାଇଁ ମତେ ଏଇନେ ସରପ୍ରାଇଜ ଦେଖେଇବ ଲିଚିଟା ଏଠି ସରପ୍ରାଇଜ ହଁ କୋଉଠି ଥିଲା କୋଉଠି ଥିଲା ହେଲେ ଗାଡି ଫାଡି ବାଜି ଯାଇଥିଲା ମୁନା ତ ହାୟାବୁସା ନେଇକି ପଳେଇ ଆଇଲା ବାହୁ ବୋଲି ତାକୁ ଜଣଉଛି କହୁଛି କୁକୁରଟେ ମରିଯାଇଛି ଏ ଲିଟରଟି ଖରାପ ହେଇଯାଇଛି ଆରେ କୁକୁର ମରିକି ପଡ଼ିଛି ସେମାନେ ଦେଖିବାକୁ ଗଲେ ତୁ ଯିବୁନି ଭଲ ପିଲା ଆତ୍ମା ଗଲା ତୁ ତା ଭଳିଆ କୁକୁର ଭଳିଆ ହେଇଛୁ ଭୋକା ଭୋକି ତା ଭଳିଆ କରିବୁ ଜଗନ୍ନାଥଙ୍କ ରିଙ୍ଗ କୋଉଠୁ ପାଇଲୁ କିଣିକି ଆଣିଛୁ ତିନି କୋରଣ ସାତ କେତେ ଏଇଟା କ'ଣ କହିଲୁ ଡାଇରେକ୍ଟ ଯାଇକି ତୋ ଗାଲିରେ ବାଜିବ ତାପରେ ତୁ ଠିକ୍ ଆନ୍ସରଟା କହିଦେବୁ ଆରେ ଠିକ୍ କଥା କହିଲୁ ଡରିଗଲା ସେ କହିଲା ବୋଧେ ମୁଁ ଭୁଲ କହିଦେଇଛି ଆଉ ଭାଇ ବସା ସେ ଖୁସିରେ ଚଲିଲା ସେ କଥା ଶୁଣିକି କ'ଣ କହୁଛି ମୁଁ କିଛି ବୁଝିବାନି ଏଇଠି ଛିଡ଼ା ଦୁଇ ଜଣ ଏଇଠି ଛିଡ଼ା ହବ ଏଇଠି ଏଇଠି ଛିଡ଼ା ହବ ଦୁଇ ଜଣ ନହେଲେ ବାହୁ ବୋଲି ଛିଡ଼ାକୁ ଦେବିନି ତତେ କିଛି ସୋ ଅପୁ ତିନି ଗୁଣ ତିନି ସାତ କେତେ କିରେ ହଁ ଏକୋଇଶ ଚାରି ଗୁଣ ସାତ କେତେ କିରେ ବାହୁ ବୋଲି ଚାରି ଗୁଣ ସାତ ତୁ ଟେନ୍ଥରେ ନିଶ୍ଚିତ ଟପ୍ ଟେନ୍ରେ ଆସିବୁ ଓଡ଼ିଶାରେ ଏଥର ପଣିକିଆ ଚେଞ୍ଜ କରାଯାଉ ଚାରି ଗୁଣ ସାତ ହେଉଛି ପାଞ୍ଚ ଏଇଟା ରଖାଯାଉ ଆଉ ଅଠେଇଶ କାଇଁ ରଖିବା ଏଇଟା ହିଁ ରଖାଯାଉ ସାତ ହିଁ ରଖାଯାଉ ଆଜି ପଣିକିଆ ଆମର ଚେଞ୍ଜ ହବ ତାରିଖ ପଣିକିଆ ହେଉଛି ଦେଖ କ'ଣ ହେଉଛି ମାନେ ଭୁଲ ଭାଲ ଆନ୍ସର ଦେଇକି କ'ଣ ହେଉଛି ଦେଖ ସେ ପଚାରେ ନା ଶୁଣିକି ସାଇକେଲ ବାହାର କଲାଣି ପଳେଇବା ପାଇଁ ହଁ ପିଜୁଳି କି ଇଂଲିଶ ଆପେଲ କୁହନ୍ତି ଆଉ ତୁ ଗଧ ପାଠ ପଢ଼ୁନୁ ଜମା ତୁ ମୋତେ ଆଜି ସାଇକେଲ ମଡ଼ିବା ପ୍ଲାନ୍ ଅଛୁ ତାହେଲେ ସ୍କେଟବୋର୍ଡ଼ ଥୁଆ ହେଇଯିବା ଏଇଠି ସ୍କେଟବୋର୍ଡ଼ ଆଲୋକ ଚଲଉଛି
ଏଇ ଯେ ଝୋଟି ପଡ଼ିଥିଲା ସେ ଗଲା କୁଦା କୁଦି କରି ନଷ୍ଟ କୋଉଠି ଅଠା ଝାଡ଼ିଛି ଦେଖା କାଇଁ ସେ ରଙ୍ଗୋଲି ନଷ୍ଟ କରୁଛୁ ତୁ ତାକୁ ରଙ୍ଗୋଲି ଲଗେଇବା ପାଇଁ ଗୋଡ଼େଇଲାଣି ଏ ରୁଆ ମାଡ଼ ଗୋଟେ ଲାଗନି ଦେହ ମାଡ଼ ବି ଲାଗିଲା ହଁ ଦେଖା କ'ଣ ଦେଖୁଛୁ ଦେଖା ସେ ଚଢ଼ିଲାଣି ବାଉଁଶ ଉପରେ ମରିଯିବୁ ରେ ପଡ଼ିଗଲେ ଏ ତାକୁ ଟାଣି ନା ପଡ଼ିଯିବ ସବୁଯାକ ସବୁତକ ଦୁଷ୍ଟ ହିଁ ଗୋଟିଏ ଜାଗା ବିଲରେ ଭାବନା ଭୂତ ଅଛି ହଉଥିଲା ଭାବନା ଭୂତ ମୁଁ ଯିବିନି ଭାଇ ମୁଁ ଯିବିନି ଭାବନା ଭୂତ ବାହାରିବ ଆମେ ଆଉ ବିଲକୁ ଯିବୁନି କାରଣ ବିଲରେ ଭାବନା ଭୂତ ବାହାରିଲାନି କ'ଣ ଶୁଣିବାକୁ ମିଳିଲା ଇଏ କହିଲା ବା କହିଲା ଭାବନା ଭୂତ ବାହାରିଲା ସୋମକୁ ଦେଇଦେ ନାଇଁ ସୋମ ନେଇକି ଯା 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 ହଁ ସେ ଖେଳୁ ଯା ତ ଖେଳୁ ତତେ ଦିଆଲେ ଖେଳିବା ଖେଳୁ ତତେ ଆଗେ ଧରିବ ବାବୁ ବୋଲି ଆବନା ତ ଦେଖିବା ଚକରେ କେତେ ଜଣ ଅଛନ୍ତି ତୁ କାହିଁ ଆସୁଛୁ ତାହେଲେ ଘରେ ପାଟି କରୁଛନ୍ତି ଏମାନଙ୍କୁ ମାନେ ମୋ ସହିତ ପଳେଇ ଆସୁଛନ୍ତି ଆଉ ଗୋଟେ ବ୍ୟାଗ ନେଇକି ପଳେଇ ଆସି ଭାବନା ବହୁତ ବିଲକୁ ବୁଲିବା ପାଇଁ ଟ୍ୟୁସନ ନ ଯାଇକି ମୁନା ମୁନା ତୋ ଘରେ ଯଦି ପାଟି କରିବା ଆସନା ସବୁ ଚାଲିଲେ ଆମ ହିରୋ ଗୁଡାକ ବିଲକୁ ଏ ଘସି ମୁଁ ପାଖାପାଖି 10 ବର୍ଷ ପରେ ଦେଖିଲି ଘରେ ପାଟି କରିବା ଆସନା ମୁନୁ ଦେଖ ସେ ମିଛରେ କେମିତି ପ୍ଲାନ୍ ଡରୁଛି ଦେଖ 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 ସତୀକି ତାକୁ ଭୂତ ଖାଇଦେଉଛି ମୁନୁ ଘରୁ ଯାହାରି ତୁ ଇଆଡ଼େ ଆଇଲାଣି ଆମେ ଚାଲୁ ଏବେ ସେଇଠି ଭୂତ ଛିଡ଼ା ହେଇଛି ଆମେ ସେଇଠି ଲୋକଟା 4ଟା ବେଳେ ଟାଇମ୍ରେ ଟିକେ ବୁଲିବା ଦରକାର ଆଉ ଯେଉଁ ମୁଁ ଯେଉଁ ଜାଗାରେ ଅଛି ପୁରା ଗାଁ ଏରିଆ ବିଲୋ ତାକୁ ଦେଖିଲେ ଯେଉଁ ଏହାର ଯେଉଁ ବାସ୍ନା ଗୁଡ଼ାକ ଆଉ ରହିବୁନି ଏଇ ଜାଗାରେ ବୁଲିବା କଥା ଅଛି ଝିଣ୍ଟିକି ଆଡ଼େ ବସି ଝିଣ୍ଟିକା ଆମେ ଏବେ ମାଡ଼ି ଚାଲିଛୁ ଭିତରକୁ ଭିତରକୁ କୋଉଟା ଧାନ କେନ୍ଦା ଧାନ କେନ୍ଦା ଆମର ଚାଲିଛି ନା ହେଇନି ନା ସେଇଟା ହେଇନି ହେଇନି ଧାନ ହେଇନି ଆଦରେ ଆଉ ଚାଉଳ ନଥିବ ଆଚ୍ଛା କାଇଁ କୋଉଠି ଧାନ କେନ୍ଦା ଏଇଟା ଧାନ କେନ୍ଦା ଏଇଠି ମୁଣ୍ଡରେ ମାରନ୍ତି ଏଇଟା ଦେଖା ମୋ ମୁଣ୍ଡରେ ମାରେ ତୁ କାହିଁକି ଧାନ କେନ୍ଦା ମୁଣ୍ଡରେ ମାରନ୍ତି ଏଇଟା ଭଲ ବା ଠାକୁରଙ୍କର ଆଚ୍ଛା ଆଚ୍ଛା ଧନ୍ୟବାଦ ବେଟା ତୋ ପାଇଁ ମୁଁ ଆଜି ମାରିପାରିଲି ଧନ୍ୟବାଦ ଗୋଟେ ଚିପ୍ସ ନବୁ ହେଲା ତ ଦିଆହବ କିଏ କାନ୍ଦି ଲାଗିଲେ ସେଠି ଏ ବାଡ଼ାନା ଏ କ'ଣ ପାଇଁ ବାଡ଼େଇଲୁ ଆଲୋକ କେତେ ହେଇଛି ଗୋଟେ ସବୁ ମୁଣ୍ଡରେ ମାର ଏ ସବୁ ମୁଣ୍ଡରେ ମାର ଆରେ ଧାନ କେନ୍ଦା ମୋର ମୁଣ୍ଡରେ ଲାଗିଗଲା ୟାକୁ ଲଗେଇଲା ପରେ ମୁଁ ଗୋଟେ ଭିଲେନ ଭଳିଆ ଦେଖାହଉଛି ସତ କଥା କହୁଛି ତୁ ରାଇମଙ୍କର ଗୋଟେ ଡାଇଲଗ ମାରିବ ମାରେ ଡାଇଲଗ ପାଟି ଚୁପ ପାଟି ଗଲେ ଭୂତ ପଳେଇବେ ଏବେ ଆମେ ଗୋଟେ ବହୁତ ଖତରନାକ ଭୂତ ଗପିବାକୁ ଚାହୁଁଛୁ ଯାଉଛୁ ଏ ଗୋଟେ ଡରିକି ମୋତେ ଧରିକି ବସିଛି କାଳେ ଭୂତ ମାରି ବସିବ ଆଉ 2-3ଟା ଏଠି ଧରିକି ବସନ୍ତି ଗୋଟେ କାନ୍ଥରେ ଆଉଛି ପଳେଇଲାଣି ବେତାଳ ଭଳିଆ ତାର କିଛି ହବନି ଏ ବାପାରେ ବାହୁ ବୋଲେ କିଛି ହବନି ଛେରି ପକେଇଲାଣି ଦେଖ ମାନେ କାଲି ମୋ ଏଇ ଭିତରେ ପଶିଯାଉଛି ସେ ବସିବାକୁ ଜାଗା ପାଉନି ବାହୁ ବୋଲି ତ ଦେଖିକି ବାହୁ ବୋଲି ସିଏ ବି କହୁଛି ମୁଁ ବି ବ୍ଲଗ୍ରେ ଆସିବି ତ ମୁଁ ଇନବାଲାନ୍ସରେ ଛିଡ଼ା ହେଇଛି ତ ଆମର ବ୍ଲଗ୍ ଏଠି ଗପ ବି ସହିଲା ଆଜି ମାଙ୍କଡ଼ ଆସିଲା ତାକୁ ବି ବାଡ଼େଇଲୁ ଆମେ ରିଲ୍ସ ବି କରିଦେଲୁ ତ ଆମ ବ୍ଲଗ୍ଟା ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ ଲାଇକ୍ କରିବେ ହଁ ଭୂତ କଥା ବି ହେଲୁ ଆମେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଏବେ ଆମେ ଯାଉଛୁ।